ଆଏ ସିନ୍ଧେକେରାର ପ୍ରସିଦ୍ଧ ମା ଦ୍ୱାରସିନୀଙ୍କ ଡେଙ୍ଗସର୍ଗି ଯାତ୍ରା ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ଦ୍ୱାରସିନୀ। ସିନ୍ଧେକେଲାନୁ ବୁଢ଼ାରଜା ବାହାରି ଇଚ୍ ଗାଁ ତକ 9 କିଲୋମିଟର ଚାଲି ଚାଲି ଯିବେ। ଇଚ୍ ଗାଁ ମନ୍ଦିରେ ପାରମ୍ପରିକ ରୀତିନୀତି ହିସାବରେ ବିହା ସର୍ବା ଉତାରୁ କାଲସି ଦିହେ ସିନ୍ଧେକେଲାକେ ଫିରବେ। ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସିନୀଙ୍କ 16 ଦିନାତ୍ମକ ପୂଜା ଭିତରୁ ଡେଙ୍ଗସର୍ଗି ଯାତ୍ରା ଗୋଟେ ପୂଜା। ଏ ବାବଦେ ଅଇକା କଥା ଲାଗମା କଣ୍ଟା ବାଞ୍ଜିନୁ ଆମର ପ୍ରତିନିଧି ହୁଲେଶ୍ୱର ହଂସ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ହୁଲେଶ୍ୱର, ମା ଦୁର୍ଗାଙ୍କର 16 ଦିନାତ୍ମକ ପୂଜା ଭିତରୁ ଡେଙ୍ଗସର୍ଗି ଯାତ୍ରା ଗୋଟେ ପୂଜା, ଆପଣ କେନ୍ତା ଦେଖୁଛନ୍? ସେ ଜାଗାରେ ଅଛନ୍, କେତେ ଉସତ ଅଛନ୍ ଲୋକ? କୁହାଯାଇପାରିବ ବଲାଙ୍ଗୀର ଜିଲ୍ଲା ଯେ ସିନ୍ଧେକେଲା ଯେନ୍ ମୁଖ୍ୟ ଯେନ୍ ବିହାର ଅଛେ, ଡେଙ୍ଗସର୍ଗି ଯାତ୍ରା, ଏ ଡେଙ୍ଗସର୍ଗି ଯାତ୍ରା ହେଇଛନ୍ତି କରି ଭକ୍ତମାନେ ଗୋଟେ ପ୍ରକାର ଅପେକ୍ଷା କରିଥିସନ୍ କେବେ ଆସ୍ବା ସେ ଡେଙ୍ଗସର୍ଗି ଯାତ୍ରା, କେବେ ସେନେ ସାମିଲ ହେବୁ ଏବଂ ମାଆକେ ଦର୍ଶନ କରିବୁ ବୋଲିକରି। ତ ଇନେ ଯେନ୍ ପ୍ରକାର ଡେଙ୍ଗସର୍ଗି ଯାତ୍ରା ଲାଗି ଯେନ୍ ଅଛେ ସିନ୍ଧେକେଲାରୁ ଇଚ୍ ଗାଁ ଅଛେ, ଇଚ୍ ଗାଁ 9 କିଲୋମିଟର ଯେ ରାସ୍ତା ଅଛି, ରାସ୍ତା ଭିତରେ ସେମାନେ ବରାତି ଯାଇସନ୍ ଏବଂ ସେଠାରେ ବିହା ପର୍ବଣ ହେସି ବୁଢ଼ାରଜା ଏବଂ ଦର୍ଶନୀଙ୍କର। ତେବେ ସେଇଟାକେ ଦେଖ୍ବାର୍ ଲାଗି ଇନେ ବହୁତ ଲୋକ ଭିଡ଼ ଅଛନ୍, ତ ସେ ଲୋକ ଆମେ ଆଲୋଚନା କର୍ମା। ଦେଖନ୍, ଆଜି ବହୁତ ଉତ୍ସାହିତ ଅଛୁ ଆମେ, ଆଜି ଯେହେତୁ ମା ଦ୍ୱାରସିଂହଙ୍କର ବିବାହ, ଆଜି ବୁଢ଼ାରଜା ଆଉ ଦ୍ୱାରସିଂହଙ୍କର ବିବାହ ଆଜି ହେବା, ଆଉ ଏଇ ସିନ୍ଧେକେଲାର ବୁଢ଼ାର ତାଙ୍କର ଆଜି ଯେତେ ମାନସିକ ଅଛି ତାଙ୍କର ମାନସିକ ଆଜି ପରିପୂର୍ଣ୍ଣ, ପିଲାଟା ଆଜି ତାଙ୍କର ସମ୍ପୂର୍ଣ୍ଣ କରିଦେବେ। କେନ୍ତା କେନ୍ତା ଲୋକମାନେ ଆସୁନ, କେନ୍ତା କେନ୍ ପ୍ରକାର ଲୋକମାନେ, କେନ୍ତା କଣ ବହୁତ ଦୂର ଦୂରାନ୍ତର ଲୋକମାନେ, ବହୁତ ଦୂର ଦୂରାନ୍ତର ଲୋକମାନେ ଯେଉଁମାନେ ଯାହାର ମାନସିକ ଅଛି ମାଙ୍କ ଦର୍ଶନ କରବାର ଲାଗି, ଯେହେତୁ ସତ ମାଙ୍କର ଅଛି, ସତ ଅଛି ମାଙ୍କ ଉପରେ ଯେନ୍ ଆଶା ବିଶ୍ୱାସ ତାଙ୍କର ମାନସିକ ପୂରଣ ହଉଛେ, ସେଥିଲାଗି ବିଶ୍ୱାସ କରି ମାଙ୍କ ପାଖେ ଦର୍ଶନ କରବାର ଲାଗି ଆଜି ଆସିବେ। ବହୁତ ଲୋକ କାଣା ଆଶା କରୁଛନ୍ତି, ଲୋକ ନିର୍ଭର କରୁଛନ୍ତି ମାଙ୍କେ ଦର୍ଶନ କରବାର ଲାଗି ଆସୁଛନ୍ତି, କାଣା କହୁଛନ୍ତି? ନାଇଁ, ଯାହାର ବି ଯେନ୍ ଲୋକମାନେ ମାନସିକ ବସୁଛନ୍, ଯାହାର ବି ଆଶା ଅଛି, ସେ ମାଙ୍କ ସେଟା ନିଶ୍ଚୟ ପୂରଣ କରିବ, ସେଥିରେ ସେଇ ବିଶ୍ୱାସରେ ମାଙ୍କ ପାଖେ ଦର୍ଶନ କରବାର ଲାଗି ବସୁଛନ୍। ଆଉ ଆଜି ମା ଆସିଲା ପରେ ସେନ 10 ଦିନ ଗାଁରେ ବୁଲିବା ଆଉ ଗାଁ ପରିକ୍ରମା କରିବେ, ଲୋକେ ଘର ଘର ଦର୍ଶନ କରିବେ। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।